ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ ଆମେ ଲୋକ କାହାଣୀ ପରମ୍ପରାକୁ ଆଗକୁ ନେଉଛେ ମୁଁ ଆଉଥରେ ଆଜି ଆଉ ଗୋଟିଏ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିଛି ଶୁଣେଇବି ଆପଣମାନଙ୍କୁ ଭଲ ଲାଗୁଛି ଏ କାହାଣୀଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ଆଜିର କାହାଣୀଟି ହେଉଛି ବୁଢ଼ୀ ଅଶ୍ରେଣୀ ବୁଢ଼ୀ ଅଶ୍ରେଣୀ ସମ୍ପର୍କରେ ଅନେକ କାହାଣୀ ରହିଛି ଗାଁ ଗଣ୍ଡାରେ ସେଇ ଭିତରୁ ଆଜି ଆମେ ଗୋଟିଏ ଶୁଣିବା ଉତ୍କଳ କାହାଣୀରେ ଏହାକୁ ଗୋପାଳଚନ୍ଦ୍ର ପ୍ରହରାଜ ସ୍ଥାନିତ କରିଛନ୍ତି ଏହାର ମଧ୍ୟ ବିବିଧ ରୂପ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଛି ତେବେ ଏହାକୁ ଯେପରି ଭାବରେ ଏଠାରେ ରୂପାୟନ କରାଯାଇଛି ସେ ତାହାକୁ ମୁଁ ପଢ଼ିକି ଶୁଣାଉଛି ଏବଂ ଓଡ଼ିଆ କାହାଣୀ ପରମ୍ପରାରେ ଏଇ ଯେଉଁ ବୁଢ଼ୀ ଅଶିରଣୀ ପରମ୍ପରାଟି ରହିଛି ସେ ପରମ୍ପରା ସମ୍ପର୍କରେ ଆପଣମାନଙ୍କର ଜ୍ଞାନ ହେବ ବୋଲି ଆଶା କରୁଛି ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଯଦି ଡକ୍ଟର କ୍ଷୀର ଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନଥାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଆସନ୍ତୁ ଶୁଣିବା ଓଡ଼ିଆ ଲୋକ କାହାଣୀ ପରମ୍ପରାରେ ବୁଢ଼ୀ ଅସୁରଣୀ ରାଜା ପୁଅ ମନ୍ତ୍ରୀ ପୁଅ ସାଧବ ପୁଅ କଟୁଆଳ ପୁଅ ଚାରିସଙ୍ଗା ତ ଆପଣମାନେ ଜାଣିଛନ୍ତି ଏ ଚାରି ସଂଘାତ ନେଇ ଅନେକ କାହାଣୀ ରହିଛି ଆଜି ଗୋଟିଏ କାହାଣୀ ରାଜା ପୁଅ ମନ୍ତ୍ରୀ ପୁଅ ସାଧ ପୁଅ କଟୁଆଳ ପୁଅ ଚାରି ସଂଗ୍ରାନ୍ତ ଚାରିଏ ଯାକ ବାହାରିଲେ ବିଦେଶ କରି ଘୋଡ଼ାଶାଳରୁ ବାଛି ବାଛି ଚାରିଟି ଘୋଡ଼ା ନେଲେ ପାଗ ପୁଟୁଳା ବାନ୍ଧି ଟଙ୍କା ଟକର କିଛି ଧରିଲେ ଗଲେ ଯାଉ ଯାଉ ଉଦୁ ଉଦିଆ ଖରାବେଳେ ଏକ ନଈ କୂଳେ ପହଞ୍ଚିଲେ ସେଠେଇ ଗାଧୁଆ ପାଧୁଆ କଲେ କହିଲେ ଏଠେଇ ରନ୍ଧାବଢ଼ା କରିବା ଖରା ବର୍ଷା ପାଳିବା ଛାଇ ଲେଉଟୁଲାରୁ ଆମେ ରାହା ଧରିବା ରାଜା ପୁଅକୁ ପଠେଇଲେ କହିଲେ ଆର ପାରିରେ ଘର ଦିଶୁଛି ସେଠାରୁ ନିଆଁ ଆଣିଲେ ଚୁଲିରେ କୁହୁଳା ପକାଇବା ରାଜା ପୁଅ ଯାଇ ପହଞ୍ଚିଲା ସେ ଘରେ ଦେଖିଲା ବେଳକୁ ଏକ ବୁଢ଼ୀ ଅଶୁଣି ଗୋଡ଼ ଦୁଇଟା ଚୁଲିରେ ମୁହଁ ଦେଇଛି ମୁଣ୍ଡ ମୁକୁଳା ମୁହଁ ଯାକ ମାଛି ବଣ ବଣ ବେଡ଼ୁଛନ୍ତି ଚୁଲି ଉପରେ ଏଡ଼େ ହାଣ୍ଡିଟିଏ ବସେଇ ଦେଇ ବସିଛି ରାଜା ପୁଅ ମାଗିଲା ବୁଢ଼ୀ ମାଉସୀ ନିଆଁ ଟିକିଏ ଦେଇପାରିବୁ ବୁଢ଼ୀ କହିଲା ଆରେ ପୁତ ମୋ ବଡ଼ ବୟସ ତ ଗଲାଣି ମୋ ଆଖି କି ଦିଶୁନାହିଁ চুলি মুন্ড কিনা তু নেই যা রাজা পুয় চুলি মুল বুড়ি কন কলা না তা বেক মুন্ডা কু ধর পছ আড়ে গাত থাই যে সে গাতরে গাতিলা রাজা পুয় অনায়ত হয়ে রা তিনঘাত যাক নইকূে চাই চাই দি তিন ঘড়ি বিতিগলার সাধব পুয় গলা সাধব পু যায় পঁচিলা বেড়ে বুড়ি তাকে সেমিতি কে এ নিয়ন গলার তা গাতের মাড়িদে পরে গলা ଦୁଇ ସଙ୍ଗାତ ନେଉଠିଲାରୁ କଟୁଆଳ ପୁଅ ଗଲା ତାକୁ ସେମିତି ବୁଢ଼ୀ ଅଶୁଣୀ ଗାତରେ ପୂରେଇଲା ସେ ଗାତ ମୁହଁରେ ପଟା ପକାଇ ତାପରେ ଶିଳ ଚକି ମଡ଼େଇ ଦେଇଥାଏ ସନ୍ଧ୍ୟା ବୁଡ଼ିଲାରୁ ଅଶ୍ରୁଣୀ ଗଲା ଚରିବାକୁ ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଚାହିଁ ଚାହିଁ ଆସି ବେଳ ବୁଡ଼ିଲା ଏ ପଛକୁ ଉଠିକରି ଗଲା ସେ ଘର ଆଡ଼କୁ ଯାଇ ଦେଖିଲା ବେଳକୁ ଅଶ୍ରୁଣୀ ଚରିବାକୁ ବାହାରିଗଲାଣି ମନ୍ତ୍ରୀ ପୁଅ ସେ ଘର ଭିତରକୁ ପଶିଗଲା ବେଳକୁ ଦେଖିଲା ସଂଘାରେ ମଣିଷ ମୁଣ୍ଡ ମାଳ ଟଙ୍ଗା ହେଇଛି ସଙ୍ଗାରେ ମଣିଷ ମୁଣ୍ଡ ମାଳ ଟଙ୍ଗା ହେଇଛି ସେ ମୁଣ୍ଡ ଗୁଣ୍ଡାଏ କିରିକିରି ହସି ଉଠିଲେ ଏ ଚାହିଁଲା ବେଳକୁ ମୁଣ୍ଡଯାକ କହିଲେ ଆରେ ପଳାପଳା ଆଉ ତିନି ଜଣ ଦଶା ତତେ ଘଟିବ ଯେ ଏ ପଚାରିଲା କ'ଣ ମୁଣ୍ଡଯାକ କହିଲେ ଆଜି ତିନିଜଣ ନିଆଁ ମାଗି ଆସିଥିଲେ ତାଙ୍କୁ ମଡ଼ି ମାଡ଼ି ଅଶୃଣୀ ଏ ଗାତରେ ପୂରେଇଛି ଯେଉଁଦିନ କିଛି ନ ମିଳିବ ସେଦିନ ୟାଙ୍କୁ ଗୋଟି ଗୋଟି କରି ଖାଇବ ମୁଣ୍ଡଯାକ ଟାଙ୍ଗିଦେବ ମନ୍ତ୍ରୀ ପୁଅ ସତକୁ ସତ ଶିଳଚକି ଉଠେଇ ପଠାଖିକ କାଢ଼ି ଦେଲାରୁ ତିନି ସଙ୍ଗାତକ ଝାଡ଼ିଝଡ଼ି ହୋଇ ଗାତରୁ ଉଠିଲେ ଚାରିଏ ଯାକ ଯାଇ ଘୋଡ଼ାରେ ବସିଲେ ଛାଟେ ଲେଖାଏଁ କରଡ଼ା ଘୋଡ଼ାଙ୍କୁ ମାରିଲେ ଘୋଡ଼ାଏ ବାଇ ବିଛୁ ହୋଇ ପଳେଇଲେ ଶହେ କୋଷ ଗଲାରୁ ଦମ୍ଭ ପାଇଲେ ରହିଲେ ରନ୍ଧାବଢ଼ା କରି ଖାଇଲେ ପିଇଲେ ଗଲେ ଏମିତି ଯାଉଥାନ୍ତି ତହିଁହାର ଦିନ ଏକ ଠାକୁରାଣୀଙ୍କ ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଲା ଘୋଡ଼ାଙ୍କୁ ଗଛ ମୂଳେ ବାନ୍ଧି ଦେଇ ଶୋଇଲେ ବିଚରା ବିଚରି ହେଲେ ଏ ତ ପରଦେଶ ରାତିରେ ହୁସିଆରରେ ଥିବା ଏଠି ଖଣ୍ଟ କି ଚୋର କି ଟସ୍କର ରାତିରେ ଆମକୁ ଲୁଟି କରି ନେବେ ଚାରି ସଂଘାତ ଯାକ ରାତି କରି ରାତି ଚାରି ପହରକ ପାଳି କରି ଜଗି ବସିବେ ଜଣେ ଚେଇଲେ ଆଉ ତିନିଏ ଶୋଇବେ ଏକଥା ସ୍ଥିର କଲେ ପହିଲି ପହଁର ରାଜପୋହର ପାଳି ପଡ଼ିଲା ଏ ଜଗିଥାଏ ଠାକୁରାଣୀ ବାହାରିଲେ কহিলে আৰে আডেই যা মু যিবি ৰাজা পু কহা মু যু যে তু আৰ বুলিকৰি যা ঠাকী পাখ গুল টি চিণ্ডাইলে সেই ফুলটিকি ফুকি দেলাৰু মণ্ডপ পূৰে হাড় চগডে কি দগড গধা হৈ গলগুড়িক মনকু খঞ্জি খাঞ্জি হৈ গলা সেই ফুল টি সেই পঢ়ি থাকে ঠাকুৰাণী উভেইগলে ৰাজা পু সেই ধৰা ফুলটিকি পাই ৰখিলা ଆଉ ପହଁରକୁ ସାଧ ପୁଅକୁ ଉଠେଇ ଦେଲା ରାଜା ପୁଅ ଶୋଇଲା ଫେର୍ ସେମିତି ଠାକୁରାଣୀ ବାହାରିଲେ ୟାକୁ କହିଲେ ମୋତେ ବାଟ ଛାଡ଼ିଦେ ଏ କହିଲା ତୁ ଆର ବାଟେ ବୁଲି କରି ଯାଉନୁ ଠାକୁରାଣୀ କଣ କଲେ ନା ସେ ଗଛରୁ ନାଲି ଫୁଲଟିଏ ଛେଣ୍ଡେଇଦେଲେ ଫୁଲଟିଏ ଫୁଙ୍କିଦେଲାରୁ ସେ ହାଡ଼ରେ ମାଉଁଶ ଲାଗିଗଲା ଫୁଲଟି ସେଇଠି ହିଁ ପଡ଼ିଥାଏ ଠାକୁରାଣୀ ଉଭେଇ ଗଲାରୁ ସାଧ ପୁଅ ଫୁଲଟିକି ଗୋଟେଇ ରଖିଲା ତହିଁ ଆର ପହରକୁ କଟୁଆଳ ଫୁଲକୁ ଜଗିବାକୁ ଉଠେଇଲା ବେଳେ କୋଟାଳ ପୁଅ ଜଗିଛି ସେମିତି ଠାକୁରାଣୀ ଆସି ଉଭା ହେଲାରୁ ଏ ବାଟ ଛାଡ଼ିଲା ନାହିଁ ଠାକୁରାଣୀ ସେ ଗଛରୁ କଳା ଫୁଲଟି ଆଣିଲେ ଫୁଙ୍କିଦେଲାରୁ ସେ ହାଡ଼ରେ ମାଉଁଶ ଉପରେ ଚମ ଢାଙ୍କୁଣି ଘୋଡ଼େଇ ହେଇଗଲା ସାଧବ ପୁଅ ଫୁଲଟିକି ରଖିଲା ସଭା ଶେଷ ପହରକୁ ମନ୍ତ୍ରୀ ପୁଅର ପାଳି ପଡ଼ିଲା ମନ୍ତ୍ରୀ ପୁଅ ଜଗିଥାଏ ଠାକୁରାଣୀ ଆସି ପହଞ୍ଚିଲେ କହିଲେ ଭଲ ଗତି ଯେବେ ଅଛି ପାଖେଇ ଯା ମୁଁ ଯାଏ ମନ୍ତ୍ରୀ ପୁଅ କହିଲା আরে বাটে বুলে যা ঠাকুরণী কোণ কলে সে গছর হলদিয়া পুলটিয়ে ছিন্ডাইলে মন্ত্রী পুয় সঙ্গাত দেলা। যেমি ঠাকুর সে ফুল মড়া উপরে পকাই দেমি মন্ত্রী পুয় সে ফুল ঝট গোটে ন এনে সে মডাটা গোটে তা অঞ্চ হই ঠিয়া হয়ে গলা ঠাকুরাণী কহিল গোড়া এ চারিকে সে অসুর এ চারিণী এ চারি গোড়াইলা ঘোড়া ফোড়া চড়া তরকাই জীবন বিকল ছিনী একা মুহকে সমস্তে পড়েলে রাজা পুয় গোটিয়ে বাটরে আউ তিন সঙ্গাত যাক বাটরে পড়েলে রাতে যেমি ফসর গলা এ অসুর গলা। এ চাহি একা নিশ্বাসকে দৌড়ি থাকে পছক অন্যাইবাক তর না খন্ডে দূর যাই দেখা বেড়ে অসুর ফসুর কেই নাগাত চাহিলা বেড়ে রাজা পুয় না পুয়া দেখা বেড়ে তিন সঙ্গাত নাহঁতি যে যা কর্মক গলে।

କୋଟୁଆଳ ପୁଅ କହିଲା ମୁଁ ଚମଛ ଆଣି କରିଦିଅନ୍ତି ମନ୍ତ୍ରୀ ପୁଅ କହିଲା ମୁଁ ଜୀବଦାନ କରିଦିଅନ୍ତି ଏମିତି ବୁଲୁଥାନ୍ତି ସଙ୍ଗାତ ଓରରେ ଥାନ୍ତି ଏଣେ କ'ଣ ହେଇଥାଏ ରଜା ପୁଅ ତ ଏକୁଟିଆ ପଡ଼ିଗଲା ଯାଉ ଯାଉ ଏକ ବନସ୍ତ ପଡ଼ିଲା ଯେ ସେ ବନସ୍ତରେ ଏକ ଭାରି ନହର ସେ ନହର ଭିତରେ ପଶିଲା ନହର ଭିତର ସୁନସାନ୍ ମାଛିଟିଏ ସୁଦ୍ଧା ଉଡ଼ିବାକୁ ନାହିଁ ଦୁଇ ତିନି ଖଞ୍ଜା ଚେଇଁଲାରୁ ଦୁଇ ତିନି ଖଞ୍ଜା ଡେଇଁଲାରୁ ତଳେ ଶଙ୍ଖ ମଲମଲ ପଥର ପଡ଼ିଛି ରୂପାର କାନ୍ଥ ସୁନାର ଚାଳ ହେଇଛି ହୀରା ନୀଳା ମତି ମାଣିକର ପଞ୍ଜର ଲାଗିଛି ଘର ଭିତରେ ଦିବ୍ୟ ସୁନ୍ଦର ଷଡ଼ ବୈଶୀ ମାଇପିଟିଏ ଶୋଇଛି ରଜା ପୁଅକୁ ଦେଖି ପକେଇଲାରୁ ଭୋକିନି କାନ୍ଦି ଉଠିଲା କହିଲା ଆହା କେଟେ ସୁନ୍ଦର ଶିରି ମଣି ପଟିଏ ତୁମେ କିଆଁ ଏଠିକି ରହିଲ ମୋତେ ବୁଢୀ ଅଶୁଣି ଚୋରାଇ ଆଣିଲା ମୁଁ ପିଲା ହେଇଥିଲି ମୋତେ କେଜାଣି କାହିଁକି ତ ମନ ହେଲା ନାହିଁ ଖାଇବାକୁ ମୋତେ ଏଠି ହିଁ ରଖିଛି ସେ ତ ଯାଇଛି ଚରି ଲେଉଟି ରହିଲା ବେଳକୁ ତୁମକୁ ଟାକୁ କିନା ଗିଣିଦେବ ଏହା କହି ରଜା ପୁଅକୁ ଘର ଭିତରକୁ ନେଲା ଖାଇବା ପିଇବାକୁ ଦେଲା ଭାରି ଆହ୍ଲାଦରେ ରଖିଲା ଯେମିତି ସନ୍ଧ୍ୟା ପଡ଼ିଲା ସେମିତି ରଜା ପୁଅକୁ ଗାରୁଡ଼ି ମନ୍ତ୍ର ପଢ଼ି ଫୁଙ୍କିଦେଲା ଯେ ରାଜା ପୁଅ ମାଛିଟିଏ ହେଇଗଲା ସେ ମାଛି ଟିକେ ଓରାରେ ବସେଇଦେଲା କହିଲା ଯେମିତି ଅଶୃଣୀ চৰবোৰ যুমকু মি ৰজা পু মই থাকে অশ্ৰুণী চৰিবুৰি অলা ঘৰ যাক শুংঘিলা কয়লা হাইল ঝিয় মনিছ মাউছ টিকি খাওঁ ঝিয় কয় খাইব যে মতে কা মু কৌঠ মণিছ মাংস পাই অশুণী জিভ কামুড়ি পকে কয় ততে খাইবি কণ বাচা বুলি কি ଝିଅ କହିଲା ମୁଁ ଆଜି ହଳଦୀ ଚୁଆ ବଢ଼ିଯାଇଥିଲି ତ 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 ତୋତେ ବାସିଲା ଟେକି ଆଣି ବୁଢ଼ୀ ଆଗରେ ପାଞ୍ଚ ସାତ ହାଣ୍ଡି ଭାତ ଦଶ କଂସା ତିଅଣ ପୋଡ଼େଇ ଦେଲାରୁ ବୁଢ଼ୀ ସେତକ ସାଲୋ ବାଲୁ କରି ଗେଫିଦେଲା ଯାଇ ମଝିଅ ଗଣାରେ ଗୋଡ଼ ଗଡ଼େଇଲା ଝିଅ କହିଲା ମାଲୋ ତୋ ଗୋଡ଼ ଟିକିଏ ଘଷି ଦିଅନ୍ତି ଏହା କହି ତା ଗୋଡ଼ ଘଷିବାକୁ ଗଲା ଗୋଡ଼ ଘଷୁଥାଏ ତା ଆଖିରୁ ଟୋପାଇଲୁଅ ବୁଢ଼ୀ ଅଶୁଣି ଗୋଡ଼ରେ ପଡ଼ିଲାରୁ ବୁଢ଼ୀ ସେ ଟୋପାକ ଚାଟି ଦେଲା କହିଲା ହୋଇଲ ଝିଅ ତୋର କେଉଁ କଥା ଅଣାଅଛି ଯେ ତୁ କାନ୍ଦୁଛୁ ଝିଅ କହିଲା ତୋପରି ମୁଁ ଆଉ ମାଟିଏ କାହୁଁ ପାଇବି ମୁଁ ବିଚାରୁଥିଲି ତୁ ତ ଆସି ବୁଢ଼ୀ ହେଲୁଣି ତୁ ଆଖି ବୁଝିଲେ ମୋ ଅବସ୍ଥା ବାରଗଣ୍ଡା ଦି କଡ଼ା ହେବ ମୋ କପାଳରେ କେତେ ହୀନସ୍ତା ଅଛି ମୋ ମନ ଆଉ କିଏ ବୁଝିବେ ତୁ ମଲା ବାସି ଦିନ ମୁଁ ମରିବି ବୁଢ଼ୀ ହସୁରି ଠୋ ଠ ହୋଇ ହସୁଟିଲା କହିଲା ଏଇ କଥା ତୁକୁ ବସି ଲୁହ ଗଡ଼ଉଛୁ ଆମେ ଅସୁର ଜାତି ପରା ଅମର ଲଡ଼ୁ ଖାଇଛୁ আম জীৱনটা আম জীৱন নাটিকা ন চিপিলে কণ আমি মৰিবু কি ঝিয় কই কই হৈগলা মাল মা তু কালি ঠাই চৰি বুই যিবু নাই কা কি জীৱন নাটিকা চিপিদেব মই অনাথ হৈ যাবি বুঢ়ী কয় আলো মোৰ ঠিক ক' মোৰ জীৱন নাটিকা আছে কি বুঢ়ী ধড়প হৈ উঠিলা ভিতৰৰ খঞ্জা পচিগলা কুচি পেণ্ডা কণ্টাৰু ফিটাই গোটেই গম্ভীৰ ঘৰ ফিটাই দিলে ঘৰে গদা কু গদা টকা সৰপি ଫେର୍ ଗୋଟିଏ ଭିତ୍ରି କୋଲପ ଫିଟେଇ ଦେଲା ବେଳକୁ ଏକ କଳା ମେଣ୍ଢା ବନ୍ଧା ହେଇଛି ବୁଢ଼ୀ ଦେଖେଇଦେଲା କହିଲା ଏଇ ପରା ମୋ ଜୀବନ ନାଟିକା ୟାକୁ ଏକ ରଜା ପୁଅ ଆସି ଏକ ମୁନା ଧରି ଏକା ଭୂଷାକେ ଯେବେ ମାରି ପକାଇବ ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରିବ ଅନ୍ତପୁଜଳା ବାହାରି ପଡ଼ିବ ତେବେ ମୁଁ ମରିବି ନହେଲେ କ'ଣ ମୁଁ ସହଜରେ ମରିବି କି ଏତେ ଭେଦ କିଏ ପାଇବ ଯେ ମୁଁ ମରିବି ଝିଅ କହିଲା ମା ତୁ କୁଞ୍ଚି ପେଣ୍ଡାକ ଅଣ୍ଟାରେ ରଖିଥାଉ ମୋତେ ଡର ମାଡ଼ୁଛି କାଳେ କେଉଁ ରାଜା ପୁଅ ତୋ ଅଣ୍ଟାକୁ କୁଞ୍ଚି ମାଳ କାଢ଼ି ନେବ ଇଆଡ଼େ ସିଆଡ଼େ ଘରେ ପଶି ଜୀବନ ନାଟିକା ଚିପିଦେବ ବୁଢ଼ୀ କହିଲା ଆଲୋ ଝିଅ ସତ କହିଲୁ ମୋର ତ ଆଉ ଜୁଝିବାକୁ ବଳ ନାହିଁ କାଳେ କେଉଁ ରାଜା ପୁଅ ହାବୁଡ଼ିରେ ପଡ଼ିଯିବି ସେ କୁଞ୍ଚି ପେଣ୍ଡାକ ଛଡ଼େଇ ନେବ ଯେବେ ମୋ ଜୀବନ ନାଟିକା ଚିପିଦେବାକୁ କେତେ ଅନ୍ତର ମୁଁ କାଲିଠୁ ଚରିବାକୁ ଗଲାବେଳେ କୁଞ୍ଚି ତୋ ପାଖରେ ରଖିଯିବି ଅଚିନ୍ତା ହୋଇ ବୁଲିବି ଚରିବି ତହିଁ ଆର ଦିନ ଚରି ବାହାରିଲା ବେଳକୁ ପୁଞ୍ଚି ଝିଅକୁ ଦେଇକି ଗଲା ଘୋଡ଼ିଏ ଖଣ୍ଡେ ଗଲାରୁ ଏ ଝିଅ ରଜା ପୁଅକୁ ମଣିଷ କରିଦେଲା କହିଲା ଏମିତି ଏମିତି କଥା ଏ ଦିଏ ଯାକ ବାଘର ଘରେ ମିରି ଘର ନାଟ କଲେ ପୁଞ୍ଚି ନେଇ ସବୁ ଘରଯାକ ଫିଟେଇ ଗମ୍ଭୀରି ଘରେ ପଶିଲେ ରଜା ପୁଅ ଏକ ମୁନିଆଟେ ଧରିଲା ସେ କଳାକାରଟାକୁ ଭାରି ତାପରେ ଦେଲା ଏକା ମନକେ ଭୁସି ଯେ ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରି ପଡ଼ିଲା মেণাটি ছটপট হয়ে গর্জন ছাড়ি বাড়ে কচাটি হা বেড়ে বুড়ি অশুণী চরু তাকে জনা পড়া যে সে কাউড়ি মাড়ি ভুইরে গড়িলা গর্জন রডিরে মেঘ ভাঙ্গি পকও থাকে সে ডহ বিকলরে গুঁঠে বিল রাম্পুড়ি পকাইলা ভুই কামুড়ি গরড় গুড়াই বাংি করে পকাইলা ছটর পটর হয়ে তা জীপ গলা রজা পু এ টকিকে বিভা হা দিয়ে যাকে সেটাই থাকে টকি কহিলা এ তো অসুর রাইজ তুমি পদাকু কু বাহারে অসুর রক্ষবে না তুমি ঘরে ভিত তুমি ঘরে ভিতরে থাক মু যাই পদার সবু আঞ্জ পড়ে বেড়ুটি এটাও সবু গোটাই পাটে পড়ে দিনে এ টকি যাই বনকু কাঠ আনি রাজা পুকুর ঘর ভিতরে শিক বণরে কাঠ কটোছি সে রাইজর রাজা আসলে পারিতি ইয়া দেখা কে ঘোড়ায় বসে নেই গলে এ দিনা কেতে কাঁদে বোবে রা ରାଜା କହିଲା ମୁଁ ତୁମକୁ ବିଭା ହେବି ଟୋକି କହିଲା ହଉ ମୋର ବାର ବର୍ଷ ବ୍ରତ ଉଜୁଆଁ ସରିଲେ ମୁଁ ବିଭା ହେବି ମୋତେ ଗୋଟିଏ ନଅର ତୋଳେଇ ଦିଅ ମୁଁ ଏ ବାର ବର୍ଷ ଅଣ୍ଡିରୀ ପୁଅ ମୁହଁ ଚାହିଁବି ନାହିଁ ମନ ମନ ହେଲେ ଦିନେ ଦିନେ ତୁମେ ଯାଇ ମୋତେ ଶଙ୍ଖୁଳି ଆସୁଥିବ ରାଜା ସେଥିରୁ ଗୋଟିଏ ନଅର ତୋଳେଇଦେଲେ ନୂଆ ରାଣୀ ସେଇଠି ରହିଲେ ଏଣେ କ'ଣ ହେଲା ନା ତିନି ସଙ୍ଗାତ ଯାକ ଆସି ସେଇ ରାଜା ରାଇଜରେ ପହଞ୍ଚିଲେ ଚାକିରୀ ଖୋଜୁଥାନ୍ତି ৰাজাামুৰে জনা কলাৰ ৰাজাচালিলে তুমি কি কাম কৰিব কয় আমি জগী হবু তেি ৰাতি পাইব আম আখিৰে পলক পাৰিব নাই ৰাজা কহিলে হৌ তেনে আম নহুড়িৰে তুমি জগুৱা হব ন পোখৰী যে সেই পোখৰী কুৰে খণ্ডি ঘৰ এ তিনি বছা কৰি ৰহী ৰাতি যাক দেহুড়ীৰে জগন্ত বছা কু যি সকা উঠি কোঠা উপ খৰা পোহা এ তিনি পোখৰীৰে দন্ত ঘে খণ্ডি দাঠি পানিকি ফোপাডি দিলে চাৰি কাঠু মালপাৰু তিনি কাঠু লগাইলে কাঠুকু ছ এইচব দেখু থাকে এই চবু সন্ধিয়া বেলেগ যেমি দেউডি জগীয়াক আচিলে ৰাণী তাক পইলি হাতৰে ডকাই পঠাইলে ইয়াক চাৰি খণ্ড দাতে কাঠি চাৰি কাঠু মাইপ কথা মালপা কথা পচাৰিলি সজা পুঁ সংগ কথা কহিলে টোকি ৰজা পুঠ আগুৰু এ কথা শুনি থাকে কান্দি কান্দি কহিলা তুম সঙ্গাত তো মুি যে ইমিতি এমিতি কলপ পকাই অতো এ রাজা ধরি আনলে তিন সঙ্গাত কহিলেন তা হাত খণ্ডে তো মিললে আমি বঞ্চব তা হাড় খন্ডে মিললে তো আমি বঞ্চব আমঠই কিমিয়া আছে সেই সেইথুরু রাতারাতি তিন সাগত আউ এ টকি ন বাহারি পড়ে আসলে আসি তিনদিন দিপরের অসুর রাইজ নহরে পৌঁছি দেখাল বেড়ে দুয়ার মুহর কলপ ছাই কলপ পড়ছে ଘର ପିଠାଇ ଦେଖିଲା ବେଳକୁ ରାଜା ପୁଅ ଏକ କଡ଼କ ପଲଙ୍କରେ ଶୋଇଛି ଦିହ ଉପରେ ଉଇ ହୁଙ୍କା ହେଲାଣି ଏ ଟା ସେ ଉଇ ମାଟିକି ଧୁଆଧୁଇ କରି ଆଣିଲେ ଖଟ ଉପରେ ଖଞ୍ଜି ଖାଞ୍ଜି ଦେଲେ ସାଧ ପୁଅ ନାଲି ଫୁଲଟେ ପକାଇ ଫୁଙ୍କିଦେଲାରୁ ମାଉଁଶ ଲାଗିଗଲା କଟୁଆଳ ପୁଅ କଳା ଫୁଲଟି ଶୁଙ୍ଘେଇ ଦେଲାରୁ ଚମ ଘୋଡ଼େଇ ହେଇଗଲା ମନ୍ତ୍ରୀ ପୁଅ ହଳଦିଆ ଫୁଲ ଛୁଇଁ ଦେଲାରୁ ରାଜା ପୁଅ ଧଡ଼ଫଡ଼ ହୋଇ ଉଠିଲା ଆଖି ମଳି କହିଲା ଓହୋ କେତେ ଗୋଡ଼େ ଶୋଇପଡ଼ିଲି ତିନିସଙ୍ଗା ତ ଆଉ ଏ ଟୋକି ତାକୁ ସମାଚାର କହିଲେ ଚାରିସଙ୍ଗା ତ ଆଉ ଏ ଟୋକି ଓରଉଣ୍ଡି ସେ ଅସୁର ରାଜରୁ ଅଶୁରଣୀ ଯାହା ଯେମିତି ଯେଉଁଠି ରଖିଥିଲା ସବୁ ଘିନି ଆପଣା ଦେଶକୁ ଫେରିଲେ ରାଜା ନୂଆ ବୋହୂକୁ ଦେଖି ଭାରି ଆନନ୍ଦ ହେଲେ ସୁଖରେ ଘରଦ୍ୱାର କଲେ ରହିଲେ ମୋ କଥାଟି ଶୋଇଲା ଫୁଲ ଗଛଟି ମଇଲା ଏ ହେଉଛି ବୁଢ଼ୀ ଅଶୁରଣୀର କଥା ତା ଜୀବନ ନାଟିକା କଥା ଏବଂ ଚାରିସଙ୍ଗା ତ କିପରି ଜଙ୍ଗଲକୁ ଯାଇଥିଲେ ଏବଂ ରଜା ପୁଅକୁ କିପରି ଫେର୍ ବଞ୍ଚେଇଲେ ଏବଂ ଆଣି ବିବାହ କରାଇ ରାଜା କରାଇଲେ ସେ ସମସ୍ତ କାହାଣୀ ଏ ବୁଢ଼ୀ ଅଶ୍ରେଣୀ ଗପରେ ରହିଛି ଏହା ମଧ୍ୟ ଏକ ଅତି ସୁନ୍ଦର ଗଳ୍ପ ବିଦ୍ୟାର୍ଥୀ ବନ୍ଧୁଗଣ ଏହିପରି ଅନେକ ଲୋକ କାହାଣୀ ଆମ ପରମ୍ପରାରେ ରହିଛି ଏ ମୌଖିକ ପରମ୍ପରା ଏହା ଏକ ଲୋକମୁଖରୁ ଆଉ ଗୋଟିଏ ଲୋକ ମୁଖକୁ ଏହା ପ୍ରଚଳିତ ହୋଇଯାଏ ପିଢ଼ି ପରେ ପିଢ଼ି ବ ବର୍ଷ ପରେ ବର୍ଷ ଏହିପରି ଏହି ଲୋକ କାହାଣୀ ଗୁଡ଼ିକ ଲୋକ ମୁଖରେ ଜୀବନ୍ତ ହୋଇ ରହିଥାନ୍ତି ଏଠାରେ ବିସ୍ମୟ ରହିଛି ଏଠାରେ କୌତୁହଳ ରହିଛି ଅନେକ ଗ୍ରନ୍ଥି ରହିଛି ଜୀବନର ଦର୍ଶନ ରହିଛି ଏବଂ ଜୀବନଶୈଳୀ ରହିଛି ତେଣୁ ମୁଁ ଆଉଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଅନୁରୋଧ କରୁଛି मो युट्युब च्यानेकु सब्सक्राइब गरे पवर्ती पर्यावे म आउ एको सुन्दर लोक कहाँ आपना पाएको बर्तमान नमस्कार धन्यवाद